यस आज ही मु जाऊ छी मूवी देखिबा पई आफ्टर 2 इयर्स केबेठ मोर इच्छा थिला मूवी देखिबा पई बट सेमती टाइम आसु नथिला सेमती टाइम मिलु नथिला कि चांस भी मिलु नथिला जानिछंती ए मूवी देखिबा पई मु 5 दिन आगर पर टिकट बुक करी रखी छी समस्त को शूटिंग सेट रे कहि दै छी जे मु मूवी देखिबा पई जाऊ छी मुझी काफी एक्साइटेड अच्छी कहीं की कहीं ले कहीं की ना मुझी मूवी देखिबा पई जाऊ छी टेन टेन जाने छती दीर्घ 2 वर्ष परे मुझी मूवी देखिबा पई जाऊ छी मु काफी एक्साइटेड अच्छी केबे तो कहतली मूवी देखिबा को चलो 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 बट से जाउ नथिले टाइम भी होतला मते होतला कि ताको भी होतला बट एथर को कोन करछी जान छती 5 दिन आगरु पुपरा ऑनलाइन टिकट बुक कर दै छी ତାଙ୍କର ଯେହେତୁ କାମ ଅଛି ନେବା ପାଇଁ ଆସିପାରିବେନି ମୋତେ କହିଲେ ଯେ ମୁଁ ମୋ କାମରେ ଅଛି ମୁଁ ଯାଇକି ପହଞ୍ଚିବି ତମେ ଯାଇକି ପହଞ୍ଚ ମୁଁ ଏବେ ବାହାରିଲି ଫିଲ୍ମ ଦେଖିବାକୁ ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ ଆଉ ମୋ ସହିତ ଏନ୍ଜୟ କରନ୍ତୁ ନିଜେ ମୋତେ କହିଲେ ଯେ ତମେ ଯାଇକି ପହଞ୍ଚ ମୁଁ ଯାଇକି ପହଞ୍ଚୁଛି ମୁଁ ଯେମିତି କ୍ୟାବ୍ ବୁକ୍ କରିକି ତାଙ୍କୁ ମେସେଜ୍ କଲି ଯେ ମୁଁ ବାହାରୁଛି ବୋଲି ମୋତେ କହୁଛନ୍ତି ମୁଁ ଘର ପାଖାପାଖି ହେଇଗଲାଣି ତାପରେ କହୁଛନ୍ତି ତମେ କ୍ୟାବ୍ଟାକୁ କ୍ୟାନ୍ସଲ୍ କର ଅଚାନକ କେମିତି କ୍ୟାବ୍ଟାକୁ କ୍ୟାନ୍ସଲ୍ କରିଦେବି ଏନି ଆଉ ମୁଁ କହିଲି ତମେ ଆସିକି ପହଞ୍ଚ ସେ ଘର ପାଖାପାଖି ସେ ପର୍ଯ୍ୟନ୍ତ ତ ଆଟଲିଷ୍ଟ କ୍ୟାବ୍ଟା ଥାଉ ମୋତେ ବି ବହୁତ ଜୋରରେ ରାଗିଲା ଫାଇନାଲି ହଲ୍ରେ ପହଞ୍ଚିଗଲି ଦେଖନ୍ତୁ କେତେ ଲୋକ ହେଇଛନ୍ତି ବହୁତ ହି ଖୁସି ଲାଗୁଛି ଏତେ ଦିନ ପରେ ଯେହେତୁ ହଲ୍କୁ ଆସିଛି ଫିଲ୍ମ ସରିଗଲା ହଲ୍ରୁ ଆମେ ବାହାରୁଛୁ ଏବେ ଫଟୋ ଫଟୋ ବି ବହୁତ ଉଠା ହେଇଗଲା ଆଣ୍ଡ ତାପରେ କ'ଣ ଖାଇବୁ ଲଞ୍ଚ କ'ଣ କରିବୁ ଆଣ୍ଡ କେଉଁଠି କରିବୁ ସେଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଥିଲା ମୁଭି ତ ମୋତେ ସିରିୟସ୍ଲି ବହୁତ ହି ଭଲ ଲାଗିଲା ଆପଣମାନଙ୍କୁ ବି ସଜେଷ୍ଟ କରିବି ଯେଉଁମାନେ ଆପଣମାନେ ପର୍ଯ୍ୟନ୍ତ ଦେଖିନାହାନ୍ତି ଗଙ୍ଗୁବାଇ ଆପଣ ଯାଇକି ହଲ୍ରେ ଦେଖନ୍ତୁ ବହୁତ ହି ଭଲ ଲାଗିବ ଆମେ ଏବେ ଯାଉଛୁ କିଟ୍ ରୋଡ଼୍କୁ ସେଠି ଗୋଟେ କ'ଣ ବହୁତ ଭଲ ରେଷ୍ଟୁରାଣ୍ଟ ଅଛି ତ ସେଇଠିକି ଯାଉଛୁ ଲଞ୍ଚ କରିବା ପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ରେଷ୍ଟୁରାଣ୍ଟରେ ଦେଖନ୍ତୁ କେତେ ଭିଡ଼ ଅଛି ବସିବାକୁ ବି ଜାଗା ନାହିଁ ଆମେ ୱେଟ୍ କରିକି ବସିଛୁ କେଉଁଠି ସିଟ୍ ଖାଲି ହେଲେ ଆମେ ବସିବୁ ସିଟ୍ ଖାଲି ହେଉଛି ଧୀରେ ଧୀରେ ଏଠି ସବୁ ସଜରାସଜରି କରୁଛନ୍ତି ଯେଉଁଠି ଲୋକମାନେ ଖାଉଥିଲେ ତାକୁ ପୋଛାପୋଛି କରୁଛନ୍ତି ତ ଆମେ ବସିବା ପାଇଁ ଆରେଞ୍ଜମେଣ୍ଟ ଚାଲିଛି ଏଇଠି ଗୋଟେ ଡିଫରେଣ୍ଟ ଟାଇପ୍ର ଜିନିଷ ମୁଁ ଦେଖିଲି ଆପଣଙ୍କ ପାଖରେ ମେନୁ କାର୍ଡ଼ ଆସିବନି ଆପଣ କ'ଣ କରିବେ ସେଠି ଗୋଟେ ସ୍କାନର ଅଛି ସେ ସ୍କାନର୍ରେ ସ୍କାନ୍ କଲାପରେ ଆପଣଙ୍କର ମେନୁ ଚାର୍ଟ ଆସିବ ତାପରେ ଆପଣ ସିଲେକ୍ସନ୍ କରିକି ଆଡ଼୍ କରିବେ ଆଣ୍ଡ ଅର୍ଡ଼ର୍ କରିବେ ଆମେ ଆସିକି ବସିଗଲୁ ଦେଖନ୍ତୁ ଏଠି ତଳେ ବସିବା ପାଇଁ ବି ଆରେଞ୍ଜମେଣ୍ଟ ଅଛି ଉପରେ ବସିବା ପାଇଁ ବି ସେପଟେ ଟେବୁଲ୍ ଚେୟାର୍ ସବୁ ପଡ଼ିଛି ମୁଁ ତଳେ ବସିକି ଖାଇବା ପାଇଁ ପ୍ରିଫର୍ କଲି ଏଠି ଗୋଟେ ଛୋଟ ଷ୍ଟୁଲ୍ ଅଛି ତା ଉପରେ ସର୍ଭ ହେବ ସେତେବେଳକୁ ଅଲରେଡ଼ି 4 ହୋଇଗଲାଣି କାହିଁକିନା ଆମକୁ ସେଠି ୱେଟ୍ କରିବାକୁ ପଡ଼ିଲା ପୁରା ହାଫ୍ ଆନ୍ ଆୱାର 45 ପାଖାପାଖି ବହୁତ ହି ଭିଡ଼ ଥିଲା ସନ୍ଡେ ଆଜି ଆମ ପରେ ବି ବହୁତ ସାରା ଲୋକ ଆସୁଥିଲେ ସେ ଏଣ୍ଟ୍ରାନ୍ସ ପାଖରେ ଦେଖନ୍ତୁ କେତେ ଭିଡ଼ ଅଛି ଭୋକ ତ ବହୁତ ଜୋରେ ଲାଗୁଥିଲା ବଟ୍ ଛାଡ଼ ଏନିୱେଜ୍ ଖାଇବା ଆସିଗଲା ଦେଖନ୍ତୁ କେତେ ବଡ଼ ପ୍ଲେଟ୍ କେମିତି ସର୍ଭ ହୋଇଛି ଏଥିରେ ମୁଁ ତ ଭୋକ ସମ୍ଭାଳି ନ ପାରିକି ଇମିଡିଏଟଲି ଖାଇବା ଷ୍ଟାର୍ଟ କରିଦେଲି ଏକ୍ଜାକ୍ଟଲି ସିଚୁଏସନ୍ ସେୟା ହିଁ ଥିଲା ଖାଇବା ପାଖରେ ଥିଲା ବଟ୍ ଖାଇପାରୁନଥିଲୁ କାହିଁକିନା ସିଟ୍ ନଥିଲା ଏଇ ଯେଉଁ ପ୍ଲେଟ୍ ଆପଣ ଦେଖୁଛନ୍ତି ଏଇଟା ହେଉଛି ହାଫ୍ ପ୍ଲେଟ୍ ଆର କଷ୍ଟ ହେଉଛି 559 ରୁପିଜ୍ ଏଇ ହାଫ୍ ପ୍ଲେଟ୍କୁ ଆପଣ ଆରାମସେ 2 ଖାଇପାରିବେ ଫାଇନାଲି ଆମର ଖାଇବା ସରିଗଲା ଏବେ ଆମେ ଘରକୁ ବାହାରିବୁ ଯଦି କେହି ବି ଭିୟର୍ସ ଯଦି କେହି ବି ସବସ୍କ୍ରାଇବର୍ ମୋ ଚ୍ୟାନେଲ୍ରେ ଯେଉଁମାନେ ଅଛନ୍ତି ଯଦି ଏ ରେଷ୍ଟୁରାଣ୍ଟକୁ ଆସିବାକୁ ଚାହୁଁଛନ୍ତି ଦେନ୍ କିଟ୍ ରୋଡ଼୍କୁ ଆସିବେ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆର୍ ବିକାଶ ଏଠିକି ଆସିବେ ଆଣ୍ଡ ଏନ୍ଜୟ କରିବେ ଇଏ ହେଉଛି ବାର୍ବିକ୍ୟୁ ଏକ୍ସଟ୍ରା ଚିକେନ୍ ପିସ୍ ତ ଆକୁ ଧରିକି ପଳାଇ ଆସିଲି ସବୁ ପଳାଇ ଆସିଛି ତାକୁ ଖାଇସାରିଲା ପରେ ପିଆ ହେବ